ଗଞ୍ଜାମ ଜିଲ୍ଲାର କରଞ୍ଜରା ଗ୍ରାମବାସୀ କରୋନା କାଳରେ ସୃଷ୍ଟି କରିଛନ୍ତି ଉଦାହରଣ। କରୋନାକୁ ମାତ ଦେବା ସହ ସମସ୍ତ କଟକଣାକୁ ପାଳନ କରିଛନ୍ତି। ଗ୍ରାମବାସୀ କରୋନା ନିୟମକୁ ନେଇ ବେଶ ସଚେତନ ଅଛନ୍ତି। କରଞ୍ଜରା ପାଖ ଖଲିକୋଟ ବ୍ଲକର ଅନେକ ଗାଁରେ କରୋନା ବହୁ ଲୋକଙ୍କୁ ସଂକ୍ରମିତ କରିଛି। ପାଖାପାଖି 13 ଜଣଙ୍କ ଦ୍ୱିତୀୟ ଲହରୀରେ ମୃତ୍ୟୁ ହୋଇଛି। ହେଲେ ଦାନପୁର ପଞ୍ଚାୟତର ଏକ ଅନନ୍ୟ ଉଦାହରଣ ସୃଷ୍ଟି କରିଛି କରଞ୍ଜରା। କହିବାକୁ ଗଲେ ଟୋଟାଲ ପଞ୍ଚାୟତରେ 7-8 ଖଣ୍ଡେ ପଜିଟିଭ ଟୋଟାଲ ହୋଇଥିଲେ। ପୁରା ଆମେ ତାପରେ ତତ୍ପରତା ରହିଛି। ପଞ୍ଚାୟତ ତରଫରୁ ଆମେ ବାରମ୍ବାର ମିଟିଂ କରିଥାଉଛୁ। ସମସ୍ତ ଯେଉଁ କରୋନା ଯୋଦ୍ଧା ସାମିଲ ହୋଇଛନ୍ତି ଆଜିର ଏଇ କରୋନା ମହାମାରୀ ସମୟରେ, ସେମାନେ ଠିକ୍ ଭାବରେ କାମ କରି ସମସ୍ତ ଗ୍ରାମର ଅଙ୍ଗନବାଡ଼ି, ଆଶା ଏବଂ ଏନ୍ଏମ୍ ଦିଦି ସମସ୍ତେ ତାଙ୍କ ନିଜ ନିଜର ଦାୟିତ୍ୱ ଠିକ୍ ଭାବେ ତୁଲାଉଛନ୍ତି ଏବଂ ତାକୁ ଯେଉଁଭଳି ମନିଟରିଂ କରିବା କଥା ପଞ୍ଚାୟତ ତରଫରୁ ଆମେ ମଧ୍ୟ ମନିଟରିଂ କରାଉଛୁ। ଏବଂ ପୁରାପୁରି ଦେଖିବାକୁ ଗଲେ ପଞ୍ଚାୟତରେ ଆମର 8-10 ଜଣରୁ ଅଧିକା ଲୋକ ଆଉ ହୋଇନାହାନ୍ତି, ଯେହେତୁ ଆମେ ଆ ଉପରେ ଏକଦମ ତତ୍ପରତା ରହିଛୁ। ସରକାରଙ୍କର ସମସ୍ତ ନିୟମାବଳୀ ଲୋକମାନଙ୍କ ପାଖରେ ପହଞ୍ଚାଉଛୁ। ଗାଁର ଅଧିକାଂଶ ଲୋକ ମତ୍ସ୍ୟଜୀବୀ ସମ୍ପ୍ରଦାୟର। ଅଧିକାଂଶ ସମୟ ଗ୍ରାମ ନିକଟରେ ଥିବା ଖରଖରି ନଦୀରେ ପାଣି ରହୁନଥିବାରୁ ସେମାନେ କୂଳ ବ୍ୟବସାୟ ଛାଡ଼ି ବର୍ଷ ତମାମ କୃଷି ଉପରେ ନିର୍ଭର କରି ଚଳନ୍ତି। ପ୍ରାୟ 314 ପରିବାର ଏଠାରେ ବାସ କରନ୍ତି। ସେମାନଙ୍କ ମଧ୍ୟରୁ ରାଜ୍ୟ ବାହାରେ ଶ୍ରମଜୀବୀ ଭାବେ ଅନେକ କାମ କରନ୍ତି, ହେଲେ କରୋନାରେ କେହି ବି ଆକ୍ରାନ୍ତ ହୋଇନାହାନ୍ତି। ସରକାରଙ୍କ ନିୟମ ଅନୁଯାୟୀ ଆମକୁ ସେମାନେ ଯେଉଁ ବାର୍ତ୍ତା ଦେଇଛନ୍ତି ଆମେ ଆଣିକିରି ଗାଁରେ ସେ ବାର୍ତ୍ତାକୁ ପହଞ୍ଚୁ। ଆମ କଥା ଗାଁର ଲୋକ ମାନନ୍ତି, ମାସ୍କ ବ୍ୟବହାର କରନ୍ତି, ଦୂରତା ମେଣ୍ଟେନ୍ସ କରନ୍ତି, ତାପରେ ପର୍ବାସୀରୁ ଯେଉଁ ଭାଇମାନେ ଆସନ୍ତି ହୋମ୍ କ୍ୱାରେଣ୍ଟାଇନ୍ରେ ରହି ଆମେ ତାଙ୍କୁ କହିଥାଉ ଯେ ଲେଟ୍ରିନ୍ ତୁମର ଅଲଗା, ବାକି ବାସନକୁସନ ଖାଇବା ବାସନକୁସନ ଅଲଗା, ଆଉ 10 ଦିନ ପରେ 10 ଦିନ ଯାଏଁ କାହା ସାଙ୍ଗରେ ମିଶିବନି, 10 ଦିନ ପରେ ଯାଇ ମିଶା ମିଳାମିଳା ସେ କରିବ। କାହାର ମଧ୍ୟ ଦ୍ୱିତୀୟ ଲହରରେ କାହାର ମଧ୍ୟ ପଜିଟିଭ୍ ବାହାରି ନାହିଁ, ଆଉ ଏଥିପାଇଁ ଆମର କଲେକ୍ଟର ମହାଶୟ ଆସିଥିଲେ। ଏହା ଶୁଣିକିରି ସେ ବହୁତ ଖୁସି ହେଲେ ଏବଂ ଆମ ଗାଁକୁ ଆମକୁ ଗୋଟେ ଆଦର୍ଶ ଗାଁ ବୋଲି କହିଗଲେ। ଆମ ଗାଁରେ ଯେବେଠୁ କରୋନା ହେଲାଣି ଆଜି ପର୍ଯ୍ୟନ୍ତ ଗୋଟେ ବି ପଜିଟିଭ୍ କେସ୍ ବାହାରିନି। ଆମ ଗାଁରେ ସମସ୍ତେ ସଚେତନ ଅଛନ୍ତି, ଆଉ ଅଙ୍ଗନବାଡ଼ି କର୍ମୀ, ଆଶା ଦିଦି ଏମାନେ ସବୁ ଆମକୁ ଆସି ସଚେତନ କରାଉଛନ୍ତି, ଆଉ ମାନେ କିଛି ଦିନ ବ୍ୟବଧାନରେ ସେମାନେ ଟେଷ୍ଟ ବି କରାଉଛନ୍ତି। ଆମ ଗାଁ ଲୋକମାନେ ସଚେତନ ଅଛନ୍ତି, ସୋସିଆଲ ଡିଷ୍ଟାନ୍ସିଂ ପାଳନ କରୁଛନ୍ତି, ଆଉ ସମସ୍ତଙ୍କ ଭିତରେ ସଚେତନ ଯୋଗୁଁ ଆଜି ଆମେ କରୋନା ସହ ଲଢ଼େଇ କରିପାରୁଛୁ, ଆଉ ଆଜି ଆମ ଗାଁ ଗୋଟେ ଉଦାହରଣ ସାଜିପାରୁଛି ସାରା ରାଜ୍ୟରେ। ଲୋକଙ୍କ ଏଭଳି ସଚେତନତାକୁ ନେଇ ଗଞ୍ଜାମ ଜିଲ୍ଲାପାଳ ଧନ୍ୟବାଦ ଜଣାଇବା ସହ ଗ୍ରାମବାସୀଙ୍କୁ ପ୍ରଶଂସା କରିଛନ୍ତି। ଗଞ୍ଜାମ ଛତ୍ରପୁରରୁ ଅଶୋକ କୁମାର ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।